ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଜି ଗୋଟେ ଏମିତି ଭାବନା ବିଷୟରେ କହିବି, ଯେଉଁଟାକି ସମସ୍ତଙ୍କ ମନ ଭିତରେ ଅଛି। ସେଇଟା ହେଉଛି ଅଶାନ୍ତି। ଆମେ ଯେତେ ବାହାରକୁ ଖୁସି ଦେଖିଲେ ବି, ଯେତେ ସମସ୍ତଙ୍କ ସାଙ୍ଗେ ଭଲରେ ମିଶିଲେ ବି, ମନ ଭିତରେ କେଉଁଠି ନା କେଉଁଠି କିଛି କାରଣ ପାଇଁ ଅଶାନ୍ତି ରହିଥାଏ ସବୁବେଳେ। ଅନ୍ୟକୁ ଖୁସି କରିବାକୁ ଯାଇ, ଅନ୍ୟ କଥା ବୁଝିବାକୁ ଯାଇ, ନିଜକୁ ସମୟ ନ ଦେଇ ଏ ଅଶାନ୍ତିର ସୃଷ୍ଟି। ଏହା ସମସ୍ତଙ୍କ ଜୀବନରେ ଅଛି। ଯଦି ନିଜକୁ ଆମେ ଖୁସି କରିବା, ନିଜକୁ ସମୟ ଦେବା, ତାହେଲେ ଅଶାନ୍ତିଟା ଦୂର ହେଇକି ଶାନ୍ତିରେ ପରିବର୍ତ୍ତନ ହେବ। ମଣିଷ ସବୁବେଳେ କେଉଁଠି ନା କେଉଁଠି ଶାନ୍ତି ଖୋଜିବାରେ ବ୍ୟସ୍ତ, ଆଉ ଅଶାନ୍ତି ସମସ୍ତଙ୍କ ମନରେ ରହିଛି ଆଉ ସବୁବେଳେ ବି ରହିବ। ଆପଣମାନେ କ'ଣ ଭାବୁଛନ୍ତି? ଯଦି କଥାଟା ଠିକ୍ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ସତ କଥାରେ।